Vas-y, ouais. ଭାଇ କେତେଜଣ ପଖାଳ ଖାଇବାକୁ ଏନ୍ଜୟ କରନ୍ତି କୁହନ୍ତୁ, ଆଉ ପଖାଳ ସାଙ୍ଗରେ ବଡ଼ି ଚୁରା ଆମ୍ବ ଚଟଣି କେତେଜଣ ଖାଇବାକୁ ପସନ୍ଦ କରନ୍ତି ପ୍ଲିଜ୍ ଜଲ୍ଦି ଜଲ୍ଦି ଲେଖିକି କୁହନ୍ତୁ, ମୋତେ ଜଣାନ୍ତୁ। କାରଣ ମୁଁ ତ ଆଜି ବଢ଼ିଆରେ ଏଇଠି କ'ଣ ଆମେ ବଢ଼ିଆରେ ଆମ୍ବ ଚଟଣି ଖାଇବାକୁ ଭଲ ପାଏ ପଖାଳ ସାଙ୍ଗରେ, ଆଉ ତା ସାଙ୍ଗରେ ବାଇଗଣ ପୋଡ଼ା, ଟମାଟୋ ଚକଟା, ଭେଣ୍ଡି ପୋଡ଼ା, ଜହ୍ନି ପୋଡ଼ା, ସବୁ ପୋଡ଼ା ପୋଡ଼ି ମସ୍ତ ଲାଗେ। ସୁଧୀ ଝୁଲୁ ଦେଖିବା, ହଁ କେଉଁଠୁ ଧରିକି ବି ତ ଝୁଲି ହବ ନ। ଦେଖା ଏପଟୁ ଧରିଲୁ, ଆଉ ଆମ ନବା ଗଛରେ ଗୋଟେ ଚଢ଼ିବ ସେଇଟା ସେଇଟା ଏଇଟା ବାଡ଼ି ଫାଡ଼ି ଅଛି କିଛି ଏଇଠି ଏଇଟା ଦେଲେ ଯିବ ର ଉଠିଲୁ ନା ହାତ୍ରୀ ଦେ ମୋତେ ସେ ଢେଲାଟା ଦେ ସୁଜିତ ବାବୁ କେମିତି ଅଛନ୍ତି କ'ଣ? ଚୋର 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 ମାର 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 ଚୋର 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 ପିଲାଦିନ କଥା ସବୁ ମନେ ପଡ଼ିଯାଉ। ତୁ ଏବେ ବି ପିଲା ଅଛୁ ଲୋଧନ, ଆରାମସେ ହେଲା, ପିଲାଦିନ କଥା ସବୁ ମନେ ପଡ଼ିଯାଉଛନ୍ତି, ବଡ଼ ହେଇଗଲୁଣି ଆଉ। ବବୁଲ ଆମ୍ବ ଖାଇବା ହେ, ରଖ ସବୁ, ଥ୍ୟାଙ୍କ ୟୁ ଅଲ୍। ପୁଣି ଯେତେବେଳେ ସମୟ ପାଇବି ଆଇ ଏଲ୍ କମ୍ ଫର୍ ଲାଇଭ୍, ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋତେ ବର୍ତ୍ତମାନ ପାଇଁ ଅନୁମତି ଦିଅନ୍ତୁ, ଆଗକୁ ଯିବାର ଅଛି। ଲଭ୍ ୟୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଆଉ ଆମ ଗାଁ ସବୁଠୁ ବେଷ୍ଟ। ହେଇ ଆହା ହା ହା, କଣ କେମ ଲାଗୁଛି? ହଁ ବହୁତ ବଢିଆ ଲାଗୁଛି। କେତେ ବେଳ ହେଇଛି କହ? ବହୁତ ଭାଇମାନେ ପ୍ଲିଜ କାହାରିକୁ କହିବନି, ହଁ ମୁଁ ଗୋଟେ ଆମ୍ବ ନଉଛି ପ୍ଲିଜ। ହଁ ୟେସ୍ ୱାଓ ସୁଜି, ଆଉ ଗୋଟେ ସେ ଉଠୁ ନବା ଆଜ୍ଞା। ଏଇନେ ତ ବାସ୍ ଏଇ ଗୋଟେ ଦୁଇଟା ନେଇକି ଯିବୁ, ଫେରିଲା ବେଳକୁ ଆହୁରି ମେନ୍ସନ୍ ହବାର ଅଛି ହେଲା। ଯାହାର ବି ବଗିଚା, ଯାହାର ବି ଯିଏ ବି ଗଛ ଲଗେଇଥିବେ, ତାଙ୍କୁ ସରି ହ୍ୟାଣ୍ଡ, ତାଙ୍କୁ ଥ୍ୟାଙ୍କସ୍ ବି।